ଦେଖିନି ବୟସ ଜାତି କିମ୍ବା ଧର୍ମ ପ୍ରେମକୁ ଶାଶ୍ୱତ କଲା ପ୍ରୟାସ ଗୋଟେ ନୁହେଁ ହେଲା ସାମୂହିକ ବିବାହ ବୈଦିକ ରୀତିନୀତିରେ ପଡ଼ିଲା ହାତଗଣ୍ଠି ବାଜା ବାଣ ସହ ବରଯାତ୍ରୀଙ୍କ ନାଚରେ ଫାଟୁଥିଲା ରାଜଧାନୀର ରାସ୍ତା ପଛକୁ ପଛ ଗାଡ଼ିରେ ଲମ୍ବା ଲାଇନ୍ ଧରି ଆସୁଥିଲେ ବର ଆଉ ବେଦୀରେ ସାତ ଜନ୍ମର ସାଥୀକୁ ଅପେକ୍ଷା କରି ବସିଥିଲେ କନ୍ୟା ଯେଉଁଠି ପଡ଼ିବ ହାତଗଣ୍ଠି ଆଉ ସାତ ଜନ୍ମର ସାଥୀ ଏବେ ନବଦମ୍ପତି ପ୍ରସ୍ତୁତ ହୋଇଥିଲା ବାହାବେଦୀ ଆଉ ବସିଥିଲେ କନ୍ୟା ଲାଇନ୍ରେ ବେଦୀରେ ବସି ବର କରିଥିଲେ ଅପେକ୍ଷା ଏ ଦୃଶ୍ୟ ଭୁବନେଶ୍ୱର ରାମ ମନ୍ଦିର ପରିସରର ଯେଉଁଠି ଗୋଟିଏ କି ଦୁଇଟି ନୁହେଁ ହୋଇଥିଲା ଅନେକ ବିବାହ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସାମୂହିକ ବିବାହର ଆୟୋଜନ କରିଥିଲା ପ୍ରୟାସ ଯେଉଁଠି ଅନେକ ଅସହାୟ ଲୋକଙ୍କ ଜୀବନରେ ଫୁଟାଇଛି ହସ ଆଉ ଗଢ଼ିଛି ନୂଆ ପରିବାର ବିଗତ ଆଠ ବର୍ଷରେ 202 ଜଣ ଦମ୍ପତିଙ୍କୁ ବିବାହ ବନ୍ଧନରେ ବାନ୍ଧି ସାରିଛି ପ୍ରୟାସ ଆଜ୍ଞା ଆମେ ତ ଗରିବ ଲୋକ ଏମିତି ଭଲ ପାଇକି ବାହା ହେଇଯାଇଛୁ ବାହା ହେଇପାରିଲାନି ଯାହା ମନ ଏଇ ଆଶୀର୍ବାଦ ଯୋଗୁଁ ଏଇ ଦିଦି ସାର୍ ମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଏତେ ଯାହା ହଉ ଆଜି ବାହା ହେଇପାରିଲୁ ବହୁତ ଭଲ ଲାଗୁଛି କେବେ ବି ଦେଖିନୁ ଆମର ତ ଜଙ୍ଗଲ ଭିତରେ ଘର ଆମର ଲଭ୍ ମ୍ୟାରେଜ୍ ଆଉ ଆମେ ଘରେ ଜଣେଇବା ସତ୍ତ୍ୱେ ବି ଆମର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଆମେ ଘରେ ହେଇପାରୁନଥିଲା ବିବାହ ତାପରେ ଏଠି ପ୍ରୟାସ ଜାଣିଲା ପରେ ଏମିତି ପ୍ରକାରର ସଂସ୍ଥା ଅଛି ସେଥିପାଇଁ ଆମେ ଏଠି ଆସି ଫର୍ମ ପକାଇ ଆମେ ଆଜ୍ଞା ମୋର ବାପା ମାଆ କିଏ ନଥିଲେ ତ ପ୍ରୟାସରୁ ଆସିକି ଦେଖିଲୁ ଏଇଟା ଦେଖିଲା ପରେ ଆମେ ନମ୍ବର ନେଇଥିଲୁ ସାର୍ଙ୍କୁ କଣ୍ଟାକ୍ଟ କଲୁ ସାର୍ କହିଲେ ଆସନ୍ତୁ ସବୁ ଏଠି ସୁବିଧା ଅଛି ସାର୍ ଡକେଇ ସାରିଲା ପରେ ଆମକୁ ସବୁ ପ୍ରକାର ଏଠି ବ୍ୟବସ୍ଥା କାଲିଠୁ ଆସିକି ଆମେ ପାଇଛୁ ଆଉ ସେଥିରେ ମଧ୍ୟ ଆମ ଭାଇ ଭାଉଜ ବି ଆସୁଛନ୍ତି ବହୁତ ଖୁସି ଲାଗୁଛି ସାମ୍ପ୍ରତିକ ସମାଜରେ ବିବାହ ଏକ ପବିତ୍ର ଘଟଣା ହେଲେ ଆମ ସମାଜରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନେକ ବାଧାବିଘ୍ନ କାରଣରୁ ସେମାନେ ବାହା ହୋଇପାରନ୍ତି ନାହିଁ ଯେମିତି ରାଷ୍ଟ୍ରପତିଙ୍କ ଗାଁର ଝିଅ ଲିଳିମତୀ ଆଉ ଭୁବନେଶ୍ୱର ସାଲିଆ ସାହିର ଗୋବିନ୍ଦ ଉଭୟଙ୍କ ବୟସ ପାଖାପାଖି 40 ଛୁଇଁଲାଣି ପ୍ରେମ କରି ବିବାହ କରିବାକୁ ସ୍ଥିର କଲେ ହେଲେ ଅଧିକ ବୟସ ଏବଂ ଆର୍ଥିକ ଅସୁବିଧା ତାଙ୍କ ପାଇଁ ସମସ୍ୟା ଭାବେ ଠିଆ ହେଲା ହେଲେ ପ୍ରୟାସ ପାଇଁ ସେମାନେ ଆଜି ଏକାଠି ହୋଇଛନ୍ତି ଦୀର୍ଘ 9 ବର୍ଷ ଧରି ପ୍ରୟାସର ଏହି ଚେଷ୍ଟା ପାଇଁ ଅନେକ ଦମ୍ପତି ସେମାନଙ୍କ ଖୁସିର ସଂସାର ଗଢ଼ି ତୋଳିପାରିଛନ୍ତି ଯେଉଁମାନେ ଆର୍ଥିକ ଅନଗ୍ରସର ଯେଉଁମାନେ ହରିଜନ ଯେଉଁମାନେ ଆଦିବାସୀ ଯେଉଁମାନଙ୍କର ଜାତିର ପ୍ରୋବ୍ଲେମ୍ ରହୁଛି ଯାତକର ପ୍ରୋବ୍ଲେମ୍ ରହୁଛି ଯୌତୁକର ପ୍ରୋବ୍ଲେମ୍ ରହୁଛି ସେଇଭଳିଆ ଝିଅକୁ କାଟାଗୋରିକି ଆମେ ତାଙ୍କୁ ଆଣିକି ବାହାଘର କରାଉଛୁ ଆଉ ବାହାଘର କରିସାରିଲା ପରେ ସେ ବାହାଘର ବୈଧତା ନେଇକି ମଧ୍ୟ ସରକାରୀ ରେଜିଷ୍ଟ୍ରେସନ୍ କରାଉଛୁ ତା ସଙ୍ଗେ ସଙ୍ଗେ ଗୋଟେ ପରିବାର ଚଳିବା ପାଇଁ ଯାହା ରିକ୍ୱାୟାରମେଣ୍ଟ ଅଛି ବର୍ଷକର ଗ୍ରୋସରୀ ସହ ଯାହା ରିକ୍ୱାୟାରମେଣ୍ଟ ଅଛି ସେ ରିକ୍ୱାୟାରମେଣ୍ଟ ଯୋଗାଉଛୁ ଆମେ ଚାହୁଁଛୁ ଏଭଳିଆ ଜାତି ଯୌତୁକ ଜାତକ ବିହୀନ ବାହାଘର ସାରା ଓଡ଼ିଶାରେ ହେଉ ଆମରେ କାର୍ଯ୍ୟକ୍ରମ 9 ବର୍ଷ ଧରିକି କିଛି ଲୋକ ମଧ୍ୟ କଲେଣି ସୋ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏହାଦ୍ୱାରା ଯେଉଁ କୁସଂସ୍କାର ଅଛି ଇଏ ଧୀରେ ଧୀରେ ଲୋପ ପାଇବ ଆଉ ଏଇ ଯୌତୁକ ପ୍ରଥାଟା ମଧ୍ୟ ଲୋପ ପାଇବ ଆମେ ଯୌତୁକର ଡିମାଣ୍ଡ ନଥିବ ଜାତିର ନଥିବ ଆର୍ ସବୁଠୁ ବଡ଼ ଜାତକ ମିଶିବନି ଯେଉଁଟା ବହୁତ ଜିନିଷ ଆମ ଭିତରେ କୁପ୍ରଥା ରହିଛି ଏବଂ ସବୁ ଶ୍ରେଣୀର ଲୋକ ଆସୁଛନ୍ତି ଆଜି ଯେଉଁ କନ୍ୟାକୁ ମୁଁ କନ୍ୟାଦାନ କରିଛି ସେ ଆମର ଜ୍ୱାଇଁ କରୁଛନ୍ତି ପୁଲିସ ଚାକିରିରେ ଅଛନ୍ତି ଝିଅ ଗୋଟେ ଭଲ ପରିବାର ସମସ୍ତେ ଅଛନ୍ତି ବହୁତ ଭଲ ଭଲ ଝିଅ ପୁଅ ଆପଣ ଦେଖୁଥିବେ ବହୁତ ଆନନ୍ଦ ସହ ଆମର ସବୁ ସମାଜର ଭଉଣୀମାନେ ଆସିକି ଏଇଠି ଯୋଗଦାନ ଦେଉଛନ୍ତି ଆଶୀର୍ବାଦ କରୁଛନ୍ତି ଉପହାର ଦେଉଛନ୍ତି ତାଙ୍କ ଜୀବନର ସୁଖମୟ କାମନା କରୁଛନ୍ତି ସମାଜରେ ସବୁ ବର୍ଗ ଗୋଷ୍ଠୀ ଜାତି ତଥା ବିଧବା ଅକର୍ମଣ୍ୟ ଅବହେଳିତଙ୍କୁ ଏକାଠି କରି ସାମୂହିକ ବିବାହକୁ ଏକ ସାମାଜିକ ମହୋତ୍ସବର ମାନ୍ୟତା ଦେବାକୁ ପ୍ରୟାସ ଜାରି ରଖିଛି ତାର ପ୍ରୟାସ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍